ପୁଣି ଲୁଚାଇବାକୁ ଷଡ଼ଯନ୍ତ୍ର ନୁହେଁ ତ? ରତ୍ନଭଣ୍ଡାର ଚାବି ଭଳି କୁଆଡ଼େ ଗଲା ଶ୍ରୀଜଗନ୍ନାଥଙ୍କ ଗୁରୁତ୍ୱପୂର୍ଣ୍ଣ ଫାଇଲ୍? କ୍ୟାପିଟାଲ ଥାନାରେ ବିଜେପି ପକ୍ଷରୁ ଏତଲା। ରତ୍ନଭଣ୍ଡାର ଚାବି ଭଳି ଫାଇଲ୍କୁ ଜାଣିଶୁଣି ଗାଏବ କରାଯାଇନି ତ? କାରଣ ରତ୍ନଭଣ୍ଡାର ଖୋଲିଲେ ଖୋଲିଯିବ ସରକାରଙ୍କ ଅସଲ ମୁଖା। ସେମିତି ପୁରୀରେ ପୁଳା ପୁଳା କେଳେଙ୍କାରୀକୁ ନେଇ ବଦନାମ ରାଜ୍ୟ ସରକାର। ବେଦାନ୍ତ ପ୍ରସଙ୍ଗରେ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ସନା। ଶ୍ରୀଜଗନ୍ନାଥଙ୍କ ଅମୃତ ମୋଣ ହୋଇ ଜମିକୁ ନେଇ ବଦନାମ ରାଜ୍ୟ ସରକାର। ଏହାରି ଭିତରେ ଯେଉଁ କିଛି ଫାଇଲ୍ ସୁପ୍ରିମକୋର୍ଟ ମାଗିଥିଲେ ତାହା ଗାଏବ ହୋଇଯିବା ସରକାରଙ୍କୁ ସନ୍ଦେହ ଘେରକୁ ଆଣିଛି। ଫାଇଲ୍ ହଜିନି, ବରଂ ଗାଏବ କରି ଦିଆଯାଇଥିବା ଅଭିଯୋଗ କରି କ୍ୟାପିଟାଲ ଥାନାରେ ଏତଲା ଦେଇଛି ବିଜେପି। ଲୋକସେବା ଭବନରୁ ଶ୍ରୀଜଗନ୍ନାଥ ମନ୍ଦିର ସମ୍ପର୍କିତ ଦୁଇଟି ଫାଇଲ୍ ହଜିବାଠାରୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ ବୋଲି କହିଛି ବିଜେପି। ଆମେ ଆକ୍ୟୁଜ୍ କରୁଛୁ ଯେ ଇଏ ଜାଣିଶୁଣିକି ଏ ଫାଇଲ୍କୁ ଗାଏବ କରାଯାଇଛି, ଏବଂ ସେଥିରେ ଆମେ ଭାବୁଛୁ ଯେ ସେ ଫାଇଲ୍ ଗୁଡ଼ିକରେ ହୁଏତ ମୁଖ୍ୟମନ୍ତ୍ରୀଙ୍କର କିଛି ନୋଟିସ୍ ଥାଇପାରେ, ବରିଷ୍ଠ ଅଧିକାରୀଙ୍କର କିଛି ନୋଟିସ୍ ଥାଇପାରେ, ଯାହାକି ସୁପ୍ରିମକୋର୍ଟର ଭର୍ସନା ପରେ ଏଇଟା ଯଦି ଲୋକଲୋଚନକୁ ଆସେ ତେବେ ଓଡ଼ିଶା ସରକାର ଆହୁରି ବଦନାମ ହେବାର ସମ୍ଭାବନା ଅଛି। ତେଣୁ ଏ ଫାଇଲ୍ ଗୁଡ଼ିକୁ ଜାଣିଶୁଣିକି ହଜେଇ ଦିଆଯାଇଛି। ଲୋକସେବା ଭବନରୁ ଶ୍ରୀମନ୍ଦିର ସଂକ୍ରାନ୍ତୀୟ ଫାଇଲ୍ ଗାଏବ ଘଟଣାକୁ 4 ଦିନ ବିତିଲାଣି, କିନ୍ତୁ ଏବେ ସୁଦ୍ଧା ପ୍ରଶାସନ ନିକଟରେ କୌଣସି ସୁରାକ ମିଳିଲା ନାହିଁ। ସେପଟେ ନିଘୋଡ ନିଦ୍ରାରେ ପ୍ରଶାସନ, ଏହାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। ଆଜିକି 4 ଦିନ ହେଲା ଫାଇଲ୍ ହଜିଲାଣି, ଆମେ ଏତଲା ଦେବାର 3 ଦିନ ହେଇଗଲାଣି, ନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା, ନା ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଲେ। ମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ, 2 ଦିନ ଭିତରେ ଆମେ ଫାଇଲ୍ ଖୋଜିକି ଜନସାଧାରଣଙ୍କୁ ଜଣେଇଦେବୁ। ଏଠି ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ, ସେ ଫାଇଲ୍ କି ଫାଇଲ୍? ଯେଉଁ 2ଟା ଫାଇଲ୍ ହଜିଲା, ସରକାର ସ୍ପଷ୍ଟ କରନ୍ତୁ କାହା ଫାଇଲ୍ ସିଏ, କ'ଣ ଫାଇଲ୍ ସିଏ, କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଯେଉଁଟା ହାଇକୋର୍ଟ ତଲବ କରୁଛନ୍ତି ଜନସାଧାରଣ, ସେଟା ଜଣାନ୍ତୁ। ଏହା ଯେଉଁଠି ଅଛି ତୁରନ୍ତ ସନ୍ଧାନ କରି ଏହାକୁ ଯଥାସ୍ଥାନରେ ରଖାଯାଉ। ଶ୍ରୀମନ୍ଦିର ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଫାଇଲ୍କୁ ବାରମ୍ବାର ହଜିବା ଏକ ଅପମାନ ଅଟେ, ଏଣୁ ଆମେ ଶ୍ରୀମନ୍ଦିର ସେବାୟ ତରଫରୁ ସୂଚାଇବାକୁ ଚାହୁଁ ଯେ ଏଭଳିଆ ଯଦି ପୁନର୍ବାର ଘଟେ ତାହେଲେ ଶ୍ରୀମନ୍ଦିର ସେବାୟତରେ ଏକତ୍ରିତ ହୋଇ ଏହାର ଆନ୍ଦୋଳନ ପଥକୁ ଆମେ ଆପଣେଇବା ପାଇଁ ବାଧ୍ୟ ହୋଇଯିବୁ। ହଜିଥିବା ଫାଇଲ୍ ନେଇ ଆଇନ ବିଭାଗ ଚୁପ୍, ଶ୍ରୀମନ୍ଦିର ପ୍ରଶାସନ ବି ଚୁପ୍, ସମସ୍ତଙ୍କ ସନ୍ଦେହ। ରତ୍ନଭଣ୍ଡାର ଓ ଶ୍ରୀମନ୍ଦିର ଜମିଜମା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମାମଲା କୋର୍ଟରେ ବିଚାରଧୀନ ଥିବାରୁ ଫାଇଲ୍ ହଜିବାର ନାଟକ ରଚାଯାଇନି ତ? ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।